ନମସ୍କାର, ଓଡ଼ିଶା ଖବରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦିବ୍ୟ ରଞ୍ଜନ ପ୍ରଧାନ। ଆଜି ଗଣମାଧ୍ୟମ ଆଗରେ ଜଗତସିଂହପୁର ଏମଏଲଏ ବିଷ୍ଣୁ ଦାସ କହିଛନ୍ତି ଯେ ଆସନ୍ତା 2019 ନିର୍ବାଚନରେ ବିଜେଡ଼ି ଯଦି ତାଙ୍କୁ ପାରାଦୀପରୁ ପ୍ରାର୍ଥୀ କରେ, ତେବେ ସେ ନିଶ୍ଚୟ ଜିତିକରି ବିଧାନସଭାକୁ ଆସିବେ। ଏବଂ ଏକଥା ମଧ୍ୟ କହିଛନ୍ତି, କାଲି ଯେଉଁମାନେ ଦାମଙ୍କ ସହିତ ଥିଲେ, ଆଜି ସେମାନେ ବିଷ୍ଣୁ ଦାସଙ୍କ ସହିତ ଅଛନ୍ତି। ଏନେଇ କ'ଣ କହିଛନ୍ତି ଡକ୍ଟର ଦାମୋଦର ରାଉତ, ଆସନ୍ତୁ ସିଧାସଳଖ କଥା ହେବା ଡକ୍ଟର ରାଉତଙ୍କ ସହିତ। ହ୍ୟାଲୋ। ହ୍ୟାଲୋ ସାର୍, ନମସ୍କାର। ହଁ, ନମସ୍କାର ଭାଇ। ନମସ୍କାର ସାର୍। ସାର୍, ଆଜି ବିଷ୍ଣୁ ଦାସ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କୁ ଯଦି ବିଜେଡିରୁ ଟିକେଟ ଦିଆଯାଏ, ତେବେ ସେ ପାରାଦୀପରୁ ଲଢ଼ିବେ ଏବଂ ଯେଉଁମାନେ କାଲି ଦାମ ରାଉତଙ୍କ ସହିତ ଥିଲେ, ଆଜି ସମସ୍ତେ ତାଙ୍କ ସହିତ ଅଛନ୍ତି। ଏ ଉପରେ ଆପଣ କ'ଣ କହିବେ ସାର୍? ଆଜି ବିଷ୍ଣୁ ଦାସ ସାର୍ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ଯେଉଁମାନେ କାଲି ଦାମ ରାଉତଙ୍କ କର୍ମୀ ଥିଲେ ପାରାଦୀପରେ, ଆଜି ସେମାନେ ସମସ୍ତେ ତାଙ୍କ ସହିତ ଅଛନ୍ତି, ମାନେ ବିଷ୍ଣୁ ଦାସଙ୍କ ସହିତ ଅଛନ୍ତି ଏବଂ ବିଜେଡି ଯଦି ତାଙ୍କୁ ପାରାଦୀପରୁ ପ୍ରାର୍ଥୀ କରେ, ତେବେ ସେ ନିଶ୍ଚିତ ଭାବେ ଜିତିବେ। ଏକଥା ଆଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଷ୍ଣୁ ଦାସ। ଏ ଉପରେ ଆପଣ କ'ଣ କହିବେ? ନାଇଁ, ମୋର କିଛି କହିବାର ନାହିଁ। ମୁଁ ଖାଲି ଏତିକି କହିବି, ପାରାଦୀପରୁ ନାହିଁ, ଓଡ଼ିଶାର ଯେକୌଣସି ଜାଗାରୁ ବିଷ୍ଣୁ ଦାସ ତାଙ୍କ ଜୀବନରେ ଆଉ ଏମଏଲଏ ହେଇପାରିବେନି କି ଆସେମ୍ବଲି ଦେଖିପାରିବେନି। ସିଏ ଏକଥାକୁ ନେଇକି ସେ ଆଉ ଗୋଟେ କଥା ବି କହିଛନ୍ତି ଯେ ଆସନ୍ତା ଇଲେକ୍ସନରେ ଦାମ ରାଉତ ବିଧାନସଭାକୁ ଆସିପାରିବେନି। ଆପଣ କହୁଛନ୍ତି ବିଷ୍ଣୁ ଦାସ ଆସିପାରିବେନି, ସେ କିନ୍ତୁ କହୁଛନ୍ତି ଦାମ ରାଉତ ଆସନ୍ତା 2019 ଇଲେକ୍ସନରେ ବିଧାନସଭାରେ ପଶିପାରିବେନି। ସେ ତ ଅଲଗା କଥା। ଆଜ୍ଞା। ଦାମ ରାଉତ ପଶିପାରିବେ କି ସରକାର କରିବେ, ସେ କଥା ଭବିଷ୍ୟତ କହିବ। ସେ କାହିଁ ଭବିଷ୍ୟତବାଣୀ କରୁଛନ୍ତି? ମୁଁ ତାଙ୍କ କଥାରେ ଆଜିକାଲି ଆଉ ପ୍ରତିକ୍ରିୟା ଦେବାକୁ ଚାହୁଁନି, କାହିଁକିନା ସେମାନେ ଏତେ ନିମ୍ନମାନର କଥାବାର୍ତ୍ତା କରୁଛନ୍ତି। ତାଙ୍କ ପ୍ରତିକ୍ରିୟାରୁ ମୁଁ ଆଉ ପ୍ରତିକ୍ରିୟା ଦେବାକୁ ଇଚ୍ଛା କରୁନି। ଯାହା କହିବା କଥା କୁହନ୍ତୁ। ନାଇଁ, ତାହେଲେ ସାର୍, ଆମେ କଣ ଧରି ନେବା ଯେ ଆପଣଙ୍କର ଯୋଉମାନେ କର୍ମୀ ଥିଲେ, ସେମାନେ ଆଜି ବିଷ୍ଣୁ ଦାସଙ୍କ ସହିତ ଅଛନ୍ତି? ମୋର କେହି କର୍ମୀ ନଥିଲେ। ମୋର ସମସ୍ତେ ଆପଣାର ଲୋକ ଥିଲେ। ଆପଣାର ଲୋକ କୋଉଠି ବଦଳେଇକି ଯାଆନ୍ତିନି। ତାଙ୍କର କର୍ମୀ ଥିଲେ, କାରଣ ସେ ଯୋଉମାନେ ସବୁ କର୍ମୀ କହିକି ତାଙ୍କ ଦ୍ୱାରା ପଇସା ସଂଗ୍ରହ କରନ୍ତି, ଲୋକଙ୍କ ଠାରୁ ବିଭିନ୍ନ ଡେଭଲପମେଣ୍ଟ କାମରୁ ପଇସା ନିଅନ୍ତି, ସେଇମାନେ କର୍ମୀ କହନ୍ତି। ମୋ ଲୋକଙ୍କୁ ମୁଁ କେବେ କର୍ମୀ କହିନି। ଠିକ ଅଛି ସାର୍। ଲୋକ ମୋ ନିଜ ଲୋକ, ମୋର କର୍ମୀ କେହି ନୁହନ୍ତି। ମୁଁ ଜଣେ ତାଙ୍କ ସାଙ୍ଗରେ ମୁଁ ଜଣେ କର୍ମୀ। ଠିକ ଅଛି ସାର୍। ଆଉ ଗୋଟେ କ୍ୱେଶ୍ଚିନ୍ ସାର୍ ଆସୁଛି। ଗତକାଲି ଆପଣଙ୍କର ନିଜର ଲୋକ ରାଜଶ୍ରୀ ମଲ୍ଲିକ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଶହ ଶହ, ଆଜ୍ଞା। ରାଜକୁ ମୋ ଲୋକ ହେବେ? ସେ ଗତ, କାରଣ ସେ ପୂର୍ବରୁ ସବୁବେଳେ ସେ ଆପଣଙ୍କୁ ହିଁ ସାର୍, ପ୍ରତ୍ୟେକ ଥର ଆପଣଙ୍କୁ ହିଁ ସେ ସପୋର୍ଟ କରନ୍ତି, ବିଷ୍ଣୁ ଦାସ ଆଉ ବିଷ୍ଣୁ ଦାସ ସାର୍। ସେ ଯଦି ଯାଇଛନ୍ତି, ମତେ ତ କହିକିରି ଯାଇନାହାନ୍ତି। ତାଙ୍କର ଯଦି ଏମଏଲଏ ହେବାକୁ ଇଚ୍ଛା ନଥିବ, ସେ ଯାଇଥିବେ, ମୁଁ କଣ କରିବି? ନାଇଁ, ଏ ଉପରେ ଆପଣ କଣ କହିବେ ଅଧିକା? ମୁଁ ଏଗୁଡ଼ା ବି କାହିଁ ମୁଣ୍ଡ ଖେଳେଇ କହିବି କହିଲେ? ମୁଁ ବର୍ତ୍ତମାନ ଗୋଟେ ରାଜ୍ୟର ଇଏରେ ଲାଗିଛି। ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଯୋଉ ସ୍ତରକୁ ଗଲାଣି, ସେ ସମ୍ପର୍କରେ ତୁଣ୍ଡ ନ ଖୋଲିଲେ ରାଜ୍ୟଟା ରସାତଳକୁ ଯିବ। ତେଣୁ ସେ ବିଷୟରେ ନ କହିକି ଛୋଟିଆ ଛୋଟିଆ କଥାରେ କାହିଁ ପଶିବି? 40 ବର୍ଷ ରାଜନୀତି କଲା ପରେ, ସାତ ଥର ବିଧାୟକ ହେଲା ପରେ, ଛଅ ଥର ମନ୍ତ୍ରୀ ହେଲା ପରେ ମୋର ଆଉ ଅଧିକ କିଛି ହବାର ନାହିଁ। କିନ୍ତୁ ମୋ ଆଖି ଆଗରେ ରାଜ୍ୟର ସ୍ୱାର୍ଥ ଧୂଳିସାତ ହଉଥିବ, ମୁଁ ଆଉ ସହିବା ଉପରେ ନାହିଁ। ମୁଁ ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସ କଥା ଚିନ୍ତା କରୁନି। ମୁଁ ଚିନ୍ତା କରୁଛି ରାଜ୍ୟରୁ ଦୁର୍ନୀତି, ଭ୍ରଷ୍ଟାଚାର, ଲୁଣ୍ଠନ କେମିତି ବନ୍ଦ ହବ। ଏ ନେଇ ସାର୍, କଣ ସବୁ ପଦକ୍ଷେପ ଆପଣ ନେଇଛନ୍ତି, ଯୋଉ ରାଜ୍ୟରୁ ଭ୍ରଷ୍ଟାଚାର ଦୁର୍ନୀତି ଦୂର କରିବେ? ଆଜ୍ଞା ସାର୍। ଟିକେ ଅପେକ୍ଷା କଲେ ଜାଣିବେ କଣ କରୁଛୁ। ଜାଣୁଥିବେ, ବର୍ତ୍ତମାନ ଦେଖୁଥିବେ ଯାହା ଚାଲିଛି, ଆଉ କଣ। ଧନ୍ୟବାଦ ସାର୍। ଇଏ ଥିଲେ ଡକ୍ଟର ଦାମୋଦର ରାଉତ, ବିଜେଡିର ପୂର୍ବତନ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ। ସେ ଆମକୁ ସିଧାସଳଖ କହୁଥିଲେ ଯେ ଆଗାମୀ ଦିନରେ ସେ ଏକ ନୂଆ ସମୀକରଣ ସୃଷ୍ଟି କରିବେ ଓଡ଼ିଶା ରାଜନୀତିରେ।